ସାର୍, 25 ବର୍ଷର ଜର୍ଣ୍ଣିରେ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ପରାଜୟ ଦେଖିବାକୁ ମିଳିଛି। ନବୀନ ପଟ୍ଟନାୟକଙ୍କ ପାଇଁ କାନ୍ଦି କାନ୍ଦି ଏଭଳି କିଛି କହିଲେ ଅଭିନେତ୍ରୀ ବା ରାଜନେତ୍ରୀ ଏଲିନା ଦାସ। ତେବେ ଯେତେବେଳେ ବିଜେଡି ହାରିଯାଇଛି, ଏ କଥାକୁ ବହୁତ ଲୋକ ଗ୍ରହଣ କରିପାରୁନାହାନ୍ତି। ସେଥିମଧ୍ୟରୁ ଏଲିନା ଦାସ ମଧ୍ୟ ଜଣେ, ଯିଏକି ଏସବୁକୁ ଗ୍ରହଣ କରିପାରୁନାହାନ୍ତି। ବିଜେଡି କର୍ମୀ ହିସାବରେ କାମ କରୁଥିଲେ ଏଲିନା ଦାସ। ଯେତେବେଳେ ବିଜେଡି ହାରିଗଲା ଆଉ ନବୀନ ପଟ୍ଟନାୟକ ସାର୍ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ବୋଲି ସମସ୍ତେ ଜାଣିଲେ ବା ନବୀନ ପଟ୍ଟନାୟକ ଯେତେବେଳେ ଇସ୍ତଫା ଦେଲେ, ସେତେବେଳେ ଭାଙ୍ଗି ପଡ଼ିଛନ୍ତି ଏଲିନା ଦାସ ଆଉ କାନ୍ଦି କାନ୍ଦି ନିଜର ଏକ ଭିଡ଼ିଓ ବନାଇ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ବର୍ତ୍ତମାନ ପାଇଁ ବହୁତ ଭାଇରାଲ ହୋଇଛି। ତେବେ ଦେଖନ୍ତୁ ସେ କ'ଣ କହିଛନ୍ତି। ଯେଉଁଥିରେ ଆପଣଙ୍କର କିଛି ବି ଭୁଲ ନାହିଁ। କିଛି କୁଚକ୍ରୀ ଲୋକଙ୍କ ପାଇଁ ଆଜି ଦଳ ପଡ଼ିଗଲା ଓ ଆପଣଙ୍କୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଲା। ମୋ ବାପା ଯୋଉଦିନ ଯାଇଥିଲେ, ତା ପରଦିନ ମତେ ଯେମିତି ଲାଗୁଥିଲା, ଆଜି ଆପଣଙ୍କ ଇସ୍ତଫା ଭିଡିଓ ଦେଖିକି ମତେ ଆହୁରି ବେଶୀ କଷ୍ଟ ହଉଛି। କଷ୍ଟ ହଉନି, ବିଜୁ ଜନତା ଦଳ ହାରିଗଲା। 25 ବର୍ଷ ଧରିକି ଅନ୍ୟ ଦଳମାନେ ହାରୁଥିଲେ, କ୍ଷମତାରେ ନଥାଇକି ବି ସେମାନେ ଦଳ ପାଇଁ କାମ କରୁଥିଲେ। ଆଜି ଆମ ପାଇଁ ସେ ସିଚୁଏସନ ଆସିଛି ଆଉ ଆମେ ତାକୁ ବହୁତ ଭଲରେ ଗ୍ରହଣ କରୁଛୁ।